ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଦୀପ, ଆପଣମାନଙ୍କୁ ମୋର ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଆସିଯାଇଛନ୍ତି ଜିରାଙ୍ଗ ବୌଦ୍ଧ ମନ୍ଦିର। ଓଡ଼ିଶାର ଗଜପତି ଜିଲ୍ଲାର ସବୁଜ ଉପତ୍ୟକାରେ ପଦ୍ମସମ୍ଭବ ବୌଦ୍ଧ ବିହାର ଜିରାଙ୍ଗ ମନ୍ଦିରଟି ଅବସ୍ଥିତ। ଏଠିକି ଆସିବା ପାଇଁ ହେଲେ ଆପଣମାନଙ୍କୁ ବ୍ରହ୍ମପୁର ସହର ଠାରୁ ଦିଗପହଣ୍ଡି ଦେଇ ଆସିବାକୁ ପଡ଼ିବ। ଏଠିକି ଆସିଲା ବେଳେ ଦିଗପହଣ୍ଡି ଠାରୁ 25 କିମି ଆସି ସାରିଲା ପରେ ତପ୍ତପାଣି ଉଷ୍ମ ପ୍ରସ୍ରବଣ ଆସିବ। ସେଇଠି ଚାହିଁଲେ ଆପଣମାନେ ବୁଲିପାରିବେ। ତପ୍ତପାଣି ବୁଲି ସାରିଲା ପରେ ମୋହନା ରାସ୍ତାରେ 35 କିଲୋମିଟର ଆସି ସାରିଲା ପରେ ଏଇ ଜିରାଙ୍ଗ ବୌଦ୍ଧ ମନ୍ଦିର ପଡ଼ିବ। ଏହା ତିବ୍ଦତୀୟମାନଙ୍କର ଅଧ୍ୟୟନ ପାଇଁ ଏକ ବିଦ୍ୟାଳୟ। ଏଠାରେ ତିବ୍ଦତୀୟ ଛାତ୍ରମାନେ ରହି ବିଭିନ୍ନ ପାଠ୍ୟକ୍ରମ ପଢ଼ୁଛନ୍ତି। ଇତିହାସ ଅନୁଯାୟୀ, ତିବ୍ଦତ ଉପରେ ଚୀନ ଆକ୍ରମଣ ପରେ 1960 ମସିହାରେ ତିବ୍ଦତୀୟମାନେ ଏଠାକୁ ଆସିଥିଲେ। ଏହି ମନ୍ଦିରଟି ନାଳନ୍ଦାର ଅତନପୁରୀ ଶୈଳୀରେ ତିବ୍ଦତ, ନେପାଳ ଓ ଭୁଟାନର ବାସ୍ତୁକଳା ଅନୁଯାୟୀ ସ୍ଥାନୀୟ ମିସ୍ତ୍ରୀମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଆପଣମାନେ ଏଠିକି ଆସିଲେ ମନ୍ଦିର ବାହାରେ ଥିବା ପାର୍କିଂରେ 15 ଟଙ୍କା ଦେଇ ଗାଡ଼ି ପାର୍କିଂ କରିବେ। ତାପରେ 5 ଟଙ୍କା ଦେଇ ଟିକେଟ୍ କାଟି ମନ୍ଦିର ଭିତରେ ପ୍ରବେଶ କରିବେ। ପର୍ଯ୍ୟଟନମାନଙ୍କ ସୁବିଧା ପାଇଁ କମ୍ପ୍ଲେକ୍ସ ବାହାରେ ରିପା କ୍ୟାଣ୍ଟିନ୍ ରହିଛି। ତା ସହିତ ରିପାର ଗେଷ୍ଟ ହାଉସର ସୁବିଧା ମଧ୍ୟ ରହିଛି। 2010ରେ ତାଙ୍କ ପବିତ୍ରତା ଦଲାଇ ଲାମାଙ୍କ ଦ୍ୱାରା ଏହି ମଠ ଉଦ୍ଘାଟିତ ହୋଇଥିଲା। ଏହା ପୂର୍ବ ଭାରତର ସବୁଠାରୁ ବଡ଼ ମଠ। କାନ୍ଥରେ ସୁନ୍ଦର ଚିତ୍ର ସହିତ ବୁଦ୍ଧ ମନ୍ଦିର ଅତ୍ୟନ୍ତ ଆକର୍ଷଣୀୟ। ନେପାଳ ଓ ଦେଶର ଅନ୍ୟାନ୍ୟ ସ୍ଥାନରୁ ଆଣିଥିବା ରଙ୍ଗୀନ ପେଣ୍ଟିଂ ଓ କାନ୍ଥରେ ଲାଗିଥିବା ଝୁଲା ମନ୍ଦିରର ସୁନ୍ଦରତାକୁ ବଢ଼ାଉଛି। ମନ୍ଦିରରେ 23 ଫୁଟର ବୌଦ୍ଧ ପ୍ରତିମା ରହିବା ସହିତ ବୌଦ୍ଧ ପଦ୍ମସମ୍ଭବଙ୍କର ମୂର୍ତ୍ତି ରହିଛି। ମୁଖ୍ୟ ମନ୍ଦିରର କମ୍ପ୍ଲେକ୍ସରେ ପ୍ରାର୍ଥନା ହଲ୍ ଭିତରେ ଫଟୋଗ୍ରାଫି ଅନୁମତି ନାହିଁ। ମନ୍ଦିରର ଚାରିପାଖରେ ଥିବା ବଗିଚା ମନ୍ଦିରର ଶୋଭାକୁ ଅଧିକା ବଢ଼ାଉଛି। ମନ୍ଦିରର ଉଭୟ ପାର୍ଶ୍ୱରେ ଛାତ୍ରମାନଙ୍କ ପାଇଁ ହଷ୍ଟେଲ କମ୍ପ୍ଲେକ୍ସ ରହିଛି। ପର୍ଯ୍ୟଟକମାନଙ୍କୁ ହଷ୍ଟେଲ ଏବଂ ସ୍କୁଲ କମ୍ପ୍ଲେକ୍ସ ଭିତରେ ପ୍ରବେଶ କରିବାକୁ ନିଷେଧ ଅଛି। ଏହା ଭାରତର ବିଭିନ୍ନ ସ୍ଥାନରୁ ଅଧ୍ୟୟନ କରିବାକୁ ଆସୁଥିବା ବୌଦ୍ଧ ଭିକ୍ଷୁମାନଙ୍କ ପାଇଁ ଏକ ଆବାସିକା ତଥା କଲେଜ ଅଟେ। ଆପଣମାନେ ବୌଦ୍ଧ ବିହାର ବୁଲିବା ସହିତ ସେଠି ଥିବା ବୋଟିଂର ମଜା ମଧ୍ୟ ଉଠାଇ ପାରିବେ। ଆଜି ପାଇଁ ଏଇଠି ରହୁଛି, କାରଣ ଆମର ପୁଣି ଦେଖା ହେବ ନୂଆ ଏକ ଜାଗାରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ। ଆପଣମାନଙ୍କୁ ଜାଗାଟି କେମିତି ଲାଗିଲା, କମେଣ୍ଟ କରି କହିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଏହିପରି ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।